ଫୁଲ ତୋଳିବାର ବିଶେଷ ନିୟମ, ଅଗାଧୁଆ ଫୁଲ ତୋଳୁଥିଲେ ସାବଧାନ। ବନ୍ଧୁଗଣ, ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଆମେ ପ୍ରତିଦିନ ଫୁଲ, ତୁଳସୀ, ବେଲପତ୍ର ଇତ୍ୟାଦି ଆମେ ତୋଳି ଆଣି ଭଗବାନଙ୍କୁ ଅର୍ପଣ କରିଥାଉ। ଯଦି ସେହି ସବୁ ଆମେ ନୀତି ନିୟମରେ ନ କରିବା, ତେବେ ଭଗବାନ ତାକୁ ଗ୍ରହଣ କରିନଥାନ୍ତି। ପ୍ରସନ୍ନ ହେବା ବଦଳରେ କୋପ କରିଥାନ୍ତି, କୃପା ବର୍ଷେଇବା ବଦଳରେ ଅନର୍ଥ କରିଥାନ୍ତି, ଯାହା ଆମେ ଜାଣିପାରିନଥାଉ। ଆମର ସବୁ ପୂଜା ଅର୍ଚ୍ଚନା ବ୍ୟର୍ଥ ଯାଇଥାଏ। ତେଣୁ ଆପଣମାନେ ଏହି ପୋଷ୍ଟ ଜାଣନ୍ତୁ ଫୁଲ, ତୁଳସୀ ଏବଂ ବେଲପତ୍ର ତୋଳିବାର ନିୟମ ବିଷୟରେ, ଯାହାଦ୍ୱାରା ଭଗବାନ ପ୍ରସନ୍ନ ହୋଇ ଆମକୁ ତାଙ୍କର କୃପା ପ୍ରଦାନ କରିବେ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ସହସ୍ର ମୁନିଙ୍କ ସହସ୍ର କଥା। ତେବେ ଅନେକ ମୁନି ଗଣ କହିଯାଇଛନ୍ତି କି ଫୁଲକୁ ଅଗାଧୁଆ ତୋଳିବା ଭଲ ହୋଇଥାଏ। ତେବେ ଅନ୍ୟ କେତେକ କହିଛନ୍ତି କି ଫୁଲକୁ ଗାଧେଇକି ତୋଳିବା ଭଲ ହୋଇଥାଏ। ତେବେ ଅନେକ ଧର୍ମରୁ ଯାହା ଜଣାପଡ଼େ କି ଗାଧେଇକି ହେଉ କି ଅଗାଧୁଆ, ଯଦି ଆମେ କିଛି ନିୟମକୁ ପାଳନ କରି ଫୁଲ ତୋଳିବା, ତେବେ ଶୁଭ ହୋଇଥାଏ ଏବଂ ଭଗବାନ ତାକୁ ଶ୍ରଦ୍ଧାର ସହ ଗ୍ରହଣ କରିଥାନ୍ତି। ସାଧାରଣତଃ ସମସ୍ତଙ୍କ ଘରେ ଫୁଲ ଗଛ ନଥାଏ, ତେଣୁ ଲୋକମାନେ ଅନ୍ୟଙ୍କ ଗଛରୁ ଫୁଲ ତୋଳିଥାନ୍ତି। କେତେକ ଲୋକ ଫୁଲ ଅଭାବ କାରଣରୁ ରାତିରେ ଅଗାଧୁଆ ଫୁଲ ତୋଳିଥାନ୍ତି। ଏହା ସାଧାରଣତଃ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଦେଖିବାକୁ ମିଳିଥାଏ। ତେବେ ବନ୍ଧୁଗଣ, ଆମେ ଆପଣଙ୍କୁ କହି ରଖୁଛୁ କି ଶାସ୍ତ୍ର ଅନୁସାରେ ଫୁଲ କେବେ ଚୋରି କରି ଭଗବାନଙ୍କୁ ଅର୍ପଣ କରିବା ଉଚିତ ନୁହେଁ। ଏହା ଶାସ୍ତ୍ର ବିରୋଧୀ ହୋଇଥାଏ। ତେଣୁ ଫୁଲ ତୋଳିଲା ବେଳେ ଫୁଲ ଗଛର ମାଲିକ କିମ୍ବା ଫୁଲ ଗଛଠୁ ଅନୁମତି ଆଣନ୍ତୁ। ଏହାପରେ ଏହାକୁ ତୋଳି ଭଗବାନଙ୍କୁ ଦେବା ଶୁଭ ଅଟେ। ଏହିପରି କରିବା ଶାସ୍ତ୍ରମତ ହୋଇଥାଏ। କୌଣସି ଫୁଲ ତୋଳିବା ସମୟରେ ଚପଲ ପିନ୍ଧି ତୋଳିବା କିମ୍ବା ଶରୀରରେ ତେଲ ଲଗେଇ ତୋଳିବା ଅଶୁଭ ହୋଇଥାଏ। ଅଗାଧୁଆ ଫୁଲ ତୋଳି ପାରିବେ, କିନ୍ତୁ ଫୁଲ ତୋଳିବା ସମୟରେ ମୁହଁ, ଗୋଡ଼, ହାତ ଧୋଇ, ମୁଣ୍ଡରେ ଟିକି ପାଣି ଛିଞ୍ଚି ଏବଂ ରାତ୍ରିରେ ପିନ୍ଧିଥିବା ପୋଷାକ ବଦଳେଇ ଫୁଲ ତୋଳିବା ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଏଥିସହିତ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ, ଶୁଦ୍ଧି କ୍ରିୟା ସମୟରେ ଅଗାଧୁଆ ଫୁଲ ତୋଳିବା ଅନୁଚିତ। ଅନେକ ଲୋକ ପୂର୍ବ ଦିନରୁ ଫୁଲ କଢ଼ ତୋଳି ରଖିଥାନ୍ତି ଏବଂ ପରଦିନ ଠାକୁରଙ୍କୁ ଅର୍ପଣ କରିଥାନ୍ତି। କିନ୍ତୁ ଏହିପରି କରିବା ଶାସ୍ତ୍ର ବିରୋଧୀ ହୋଇଥାଏ, କାରଣ ବାସି ଫୁଲ ଭଗବାନଙ୍କୁ ଅର୍ପଣ କରିବା ଉଚିତ ନୁହେଁ। ଏହି ଦୁଇଟି ଫୁଲ କେବେ ବାସି ହୁଏ ନାହିଁ। ଗୋଟିଏ ପଦ୍ମ ଫୁଲ ଏବଂ ଅନ୍ୟଟି ସ୍ୱର୍ଣ୍ଣ ଚମ୍ପା। ଏହାକୁ ଭଗବାନଙ୍କୁ ଅର୍ପଣ କରିପାରିବେ। ତେଣୁ ଏହି ଦୁଇଟି ଫୁଲକୁ ଆଗରୁ ତୋଳିକି ଆପଣ ରଖିପାରିବେ। ବନ୍ଧୁଗଣ, ଆପଣମାନଙ୍କ ମନରେ ଏହା ପ୍ରଶ୍ନ ଥିବ ଯେ ଆମେ ଫୁଲରେ ପାଣି ଛିଞ୍ଚି ଠାକୁରଙ୍କୁ ଅର୍ପଣ କରି ପରିବା ନା ନାହିଁ? ତେବେ ବନ୍ଧୁଗଣ, ଆପଣ ଫୁଲରେ ପାଣି ଛିଞ୍ଚି ପୂଜା କରିପାରିବେ, କିନ୍ତୁ ଯଦି ଫୁଲରେ ମଇଳା ଲାଗିଥାଏ, ଯଦି ଫୁଲକୁ କେହି ଅପବିତ୍ର ଲୋକ ଛୁଇଁ ଦେଇଥାନ୍ତି, ତେବେ ସେହି ଫୁଲକୁ ଆପଣ ପାଣିରେ ଧୋଇ ଭଗବାନଙ୍କୁ ଅର୍ପଣ କରିପାରିବେ। ବନ୍ଧୁଗଣ, ଆମକୁ ଫୁଲ ତୋଳିଲା ବେଳେ ତିନିଟି ମନ୍ତ୍ର ଉଚ୍ଚାରଣ କରି ତୋଳିବା ଉଚିତ ଅଟେ। ତେବେ ବନ୍ଧୁଗଣ, ଏହି ତିନୋଟି ମନ୍ତ୍ର ହେଉଛି ଓମ ବରୁଣାୟ ନମଃ, ଓମ ବୋମାୟ ନମଃ, ଓମ ପୃଥିବୀୟ ନମଃ। ଏହି ତିନୋଟି ମନ୍ତ୍ର ଉଚ୍ଚାରଣ କରି ଗାଧେଇବା ପରେ ମଧ୍ୟ ଆପଣ ଫୁଲ ତୋଳି ପାରିବେ ଏବଂ ଏହି ମନ୍ତ୍ର ପଢ଼ି ଫୁଲ ତୋଳିଲେ ସେହି ଫୁଲକୁ ପ୍ରଥମେ ଭଗବାନ ଅତି ଶ୍ରଦ୍ଧାରେ ଗ୍ରହଣ କରିଥାନ୍ତି। ସେହିପରି ବନ୍ଧୁଗଣ, ତୁଳସୀ ପତ୍ର ତୋଳିବାର ମଧ୍ୟ କିଛି ନିୟମ ରହିଛି। ତୁଳସୀ ପତ୍ରକୁ କେବେ ବି ସନ୍ଧ୍ୟା ସମୟରେ କିମ୍ବା ଅଗାଧୁଆ ଥିବା ବେଳେ ତୋଳନ୍ତୁ ନାହିଁ ଏବଂ ଏହା ସହ ରବିବାର କିମ୍ବା ସଂକ୍ରାନ୍ତିରେ ମଧ୍ୟ ତୁଳସୀ ଗଛରୁ ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ ଏବଂ ଏହି ସମୟରେ ଭଗବାନଙ୍କୁ ଦୟାଣ ପତ୍ର ଅର୍ପଣ କରିପାରିବେ। ନଚେତ ଆପଣ ତୁଳସୀ ପତ୍ରକୁ ପୂର୍ବରୁ ହିଁ ତୋଳିକି ରଖିପାରିବେ। ଏହା କେବେ ବି ବାସି ହୋଇନଥାଏ। ତୁଳସୀ ପତ୍ର ପରି ବେଲପତ୍ରକୁ ମଧ୍ୟ ଅଗାଧୁଆରେ ତୋଳିବା ବାରଣ କରାଯାଇଛି। ବେଲପତ୍ରକୁ ସବୁବେଳେ ଗାଧେଇ ସାରି ସ୍ୱଚ୍ଛ ପୋଷାକ ପରିଧାନ କରି ତୋଳିବା ଆବଶ୍ୟକ ଅଟେ। ବନ୍ଧୁଗଣ, ଆପଣମାନଙ୍କୁ ଏହି ପୋଷ୍ଟଟି ଭଲ ଲାଗିଥିଲେ ଆମ ପେଜକୁ ଲାଇକ୍ ଓ ସେୟାର କରନ୍ତୁ। ଏଥିସହ ଆପଣଙ୍କ ନାମର ଆରମ୍ଭ ଅକ୍ଷରରୁ ହୋଇଥିଲେ ଆମକୁ କମେଣ୍ଟ କରିକି ଜଣାଇବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଧନ୍ୟବାଦ।